Hi, ମୁଁ ଆକାଂକ୍ଷା and welcome to my channel My Kitchen My Story। ଚିଙ୍ଗୁଡ଼ି ଆଳୁ ଝୋଳ ତ ବହୁତ ବନେଇଥିବେ, ବଟ୍ କେବେ ଚିଙ୍ଗୁଡ଼ି ସାରୁ ଝୋଳ ବନେଇଛନ୍ତି? ଥରେ ଏମିତି ଟ୍ରାଏ କରନ୍ତୁ, ମୋ ଭଳି ଆପଣଙ୍କ ଘରେ ବି ୟାର ଫ୍ୟାନ୍ ହେଇଯିବେ। ରେସିପିଟା ବହୁତ ସିମ୍ପଲ୍। ମୁଁ ଏ ରେସିପି ପାଇଁ 300 ଗ୍ରାମ ଭଳିଆ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି ଆଉ 400 ଗ୍ରାମ ଭଳି ସାରୁ। ସାରୁକୁ ବଏଲ୍ କରିଦେଇଛି 70% ସିଝିଲା ଭଳି। ଏବେ ସାରୁକୁ ଟିକେ ଥଣ୍ଡା କରି ତା'ର ଚୋପା ଛଡ଼େଇ ନେବେ। ବଡ଼ ସାରୁ ଥିଲେ ଦୁଇ ଫାଳ କରିନିଅ, ନହେଲେ ଗୋଟା ରଖ। ଚିଙ୍ଗୁଡ଼ିକୁ କ୍ଲିନ୍ କରି ଦରକାର ଅନୁଯାୟୀ ଲୁଣ, ହଳଦୀ ଗୋଳେଇ ଦେଲି। କଡ଼େଇରେ ସୋରିଷ ତେଲ ଦେଇ 4ରୁ 5 ମିନିଟ୍ ଫ୍ରାଏ କରିନେଲି। ମୋତେ ଚିଙ୍ଗୁଡ଼ିକୁ ବେଶୀ କ୍ରିସ୍ପି ଫ୍ରାଏ କରିବାର ନାହିଁ। ଏବେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇ କାଟି ରଖିଥିବା ସାରୁକୁ ବି ଫ୍ରାଏ କରିନେଲି 4ରୁ 5 ମିନିଟ୍ ପାଇଁ। ସାରୁ ଟିକେ ବାହାରୁ କ୍ରିସ୍ପି ହେଇଗଲା ପରେ ବାହାର କରି ଆଣି ସେମ୍ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲେ ଦିଅ 1 ଚାମଚ ଫୁଟଣ ଆଉ 2ରୁ 3ଟା ଶୁଖିଲା ଲଙ୍କା। ଫୁଟଣ ଫୁଟିଦେଲା ପରେ ଏଥିରେ ଆଡ଼୍ କରିଛି ପିଆଜ ପେଷ୍ଟ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜର ପେଷ୍ଟ ବନେଇଛି। ତେଲର ପିଆଜ ବଟାକୁ ଭଲସେ ଭାଜିଦେଲା ପରେ ଦେଇଛି ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ, 1 ଚାମଚ ଚିଲି ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏବେ ମସଲାରେ ଟିକେ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦେଇଛି କଷି ହେବା ପାଇଁ। ମସଲା ଟିକେ କଷି ହେଇଗଲା ପରେ ଆଡ଼୍ କର ଗୋଟେ ବଡ଼ ଟମାଟୋ। ଗୋଟେ ବଡ଼ ଟମାଟୋକୁ ମୁଁ 8 ପିସେସ୍ କରିଛି। ଏବେ ଟିକେ ଆଉ ପାଣି ଦେଇ କଷିବାକୁ ଛାଡ଼ିଦେଲି। ମସଲା ଭଲସେ କଷି ହେଇଯିବା ଦରକାର, ବଟ୍ ଟମାଟୋକୁ ପୁରା ସ୍ମାଶ୍ କରିବେନି। ଏବେ ଆଡ଼୍ କରିଦିଅ ଭାଜି ରଖିଥିବା ସାରୁ ଆଉ ମସଲାରେ କଷେଇ ନିଅ 3ରୁ 4 ମିନିଟ୍ ପାଇଁ। ଏବେ ଆଡ଼୍ କରିଦେବା ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଝୋଳ ହିସାବରେ ପାଣି ଆଉ 2-3ଟା କଞ୍ଚା ଲଙ୍କା। ଏବେ ଘୋଡ଼େଇକି ଫୁଟେଇ ଦେଇଛି 5 ମିନିଟ୍ ପାଇଁ। ଫିନିଶ୍ କର କଟା ଧନିଆ ପତ୍ର ଦେଇ। ଆଉ ଏବେ ମୋ ସାରୁ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି। ରେସିପି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।